କରିଦେଇ ତାପରେ ୱାଇପ୍ସ ରେ ପୋଛି ଦବ। ସତୀନା ଏଇ ଯାତ୍ରା ହଉଛି ତ ଆରେ ସତୀନା ହଉଛି ଆମର ପ୍ରାଇମର। ଆମେ ଏଇଟାକୁ ମେକଅପ ର ପ୍ରଥମେ ଲଗେଇବା। ମୋ ମୁଣ୍ଡ ମୁହଁଟା ନହେଲେ କଳା, ମୁହଁଟା ଗୋରା ଦେଖାଯିବ। କାଳିଆ ଲୋକ ଗୁଡା ନା, ସେଥିପାଇଁ। ତାପରେ ଆମେ ଲଗେଇବା ଫାଉଣ୍ଡେସନ। ଆକୁ କୁହନ୍ତି ଫାଉଣ୍ଡେସନ। ଦେ ଚାହୁଁ ତା ଜୀବନ କାଳେ ଲାଗି ପାର୍ଲର ବାଲାକୁ ଆସିକି କହୁଛନ୍ତି କଷ୍ଟମର କି ଜୀବନ କାଳରେ ଲଗେଇବାକୁ। ଆକୁ ଲଗେଇ ଲଗେଇ ସାଇନ୍ ରଖିଲେ ଭଲସେ ଲାଗିପାରିବ। ନାକରେ ଏମିତି ଲାଗିବ, ଘରେ କୃଷ୍ଣ ଏମିତି ଲାଗିବ। ଏଟାକୁ ଏମିତି ଫାଉଣ୍ଡେସନ ଲଗେଇବା ହଉଛି। ମେଲ୍ଟ କରିବେ, ଯାହା ଫଳରେ କି ମୁହଁରେ ଆଉ କିଛି ମାନେ ରହିବନି, ଛାପା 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 ଚିହ୍ନ ରହିବନି। ସବୁତକ ମୁହଁରେ ଏମିତି ଭଲସେ ମେଲ୍ଟ କରିବେ। ଆଉ ଏମିତି ସ୍ମୁଥ ମେକଅପ୍ ନେବେ, ଯେମିତି ପୁରା ମେକଅପ୍ ନେଇଛନ୍ତି ବୋଲି ଡିପ୍ ଜଣା ପଡୁନଥିବ କି ପାଉଁଶ ବୋଳି ହେଲା ଭଳି। ନର୍ମାଲ ମେକଅପ୍। ଗୋରା ବି କଣ କାଳି କରୁନି। ଆମେ ଆମକୁ ବ୍ରାଇଡାଲ ମେକଅପ୍ ଦଉନୁ, ଆମେ ଆମକୁ ସିମ୍ପଲ ମେକଅପ୍ ଦଉଛୁ। କାରଣ ଇଆଙ୍କ ମ୍ୟାରେଜ ପାଇଁ ମେକଅପ୍ ହଉନାହାନ୍ତି ନା। ମ୍ୟାରେଜ ପାଇଁ ଯେବେ ମେକଅପ୍ ହେବେ ସେବେ ବ୍ରାଇଡାଲ ମେକଅପ୍ ଦିଆଯିବ। ଏବେ ବାସ୍ ସିମ୍ପଲ ମେକଅପ୍ ଦିଆ ହଉଛି। ମୁଁ ହଉଛି ପାର୍ଲର ବାଲା, ପତିଶ ପାର୍ଲର। ଏଠି ପାର୍ଲରରେ ଲୋକମାନଙ୍କୁ ଥଣ୍ଡା ବି ଲାଗୁଛି। ସାର୍ ଆପଣଙ୍କୁ ଆମ ପାର୍ଲରକୁ ଆସି କେମିତି ଲାଗୁଛି? ସାର୍ ହସୁଛନ୍ତି ମାନେ ତାଙ୍କୁ ଭଲ ଲାଗୁଛି। ଗୁଡ ବୋଲି ସାର୍ ସିମ୍ବଲ ଦଉଛନ୍ତି। ମେକଅପ୍ ହେଲା ବେଳେ କଥା କୁହନ୍ତିନି ଆମର। ତାପରେ ଲାଷ୍ଟରେ ଏଇଟା ହଉଛି ମେକଅପ୍ ଫିକ୍ସର। ମେକଅପ୍ ଫିକ୍ସର ମାନେ ମେକଅପ୍ ଟା ଫିକ୍ସ ରହିବା ପାଇଁ ଏଇଟା ହଉଛି ତାର ସ୍ପ୍ରେ। ଆମେ ଏବେ ମୁହଁରେ ସ୍ପ୍ରେ କରିବା। ଓକେ। ଆଖି ବନ୍ଦ କରି ନର୍ମାଲ ରୁହନ୍ତୁ, କିଛି ହବନି। ନର୍ମାଲ ଆଖି ବନ୍ଦ କରି ରୁହନ୍ତୁ, କିଛି ହବନି। ସିଧା ମୁହଁ ନର୍ମାଲ।